ଟେକ୍ସଟ ଅଙ୍କନଟା ଆଲୋଚନା କରିବା। ଆମେ ତୁମେ ପୂର୍ବ କ୍ଲାସ୍ରେ ତୁମକୁ ମୁଁ ପଢ଼ାଇ ସାରିଥିଲି ଏକ୍ସରସାଇଜ୍ 6D କେମିତି କରାହେବ, ଯେଉଁମାନେ 6D ତୁମମାନେ ଦେଖିନ କେମିତି କରାହେବ, ଏ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ଟା ଦେଇଦେବି, ତୁମମାନେ କ୍ଲିକ୍ କରି ସେ ବିଷୟରେ ଜାଣିପାରିବ। ଏବେ ନେକ୍ସଟ ଅଙ୍କନ ଆମେ ଯେଉଁ ଆଲୋଚନା କରିବା ତା ଦେହରେ କ'ଣ ଥିବ ନା ମଧ୍ୟମା ଦତ୍ତ ଥିବ। ପ୍ରଥମେ ଜାଣିବା ମଧ୍ୟମା କହିଲେ କ'ଣ ବୁଝୁଛେ, ମଧ୍ୟମା କହିଲେ କ'ଣ ବୁଝୁଛେ ନା ଗୋଟିଏ ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ମଧ୍ୟମା। ମୁଁ ବି ସିର ମଧ୍ୟବିନ୍ଦୁ ଏମ୍ ନେଇଛି, ତା ଅର୍ଥ ବି ଏମ୍ ଯେତିକି ଏମ୍ ସି ସେତିକି, ତା ଅର୍ଥ ଏମ୍ଟା ମଧ୍ୟବିନ୍ଦୁ ହେଲା। ଏ ବିନ୍ଦୁରୁ ଯେଉଁ ଗାର ଟଣା ହେଇଛି ଏମ୍, ତେଣୁ ମଧ୍ୟମା ଏଠି କିଏ ନା ମଧ୍ୟମା ହେଉଛି ଏ ଏମ୍। ତେଣୁ ମଧ୍ୟମା ତୁମର ଦତ୍ତ ଥିବ, ଏବଂ ଆଉ କ'ଣ ଦତ୍ତ ଥିବ, ଦୁଇଟି ବାହୁ ଦତ୍ତ ଥିବ। ଯେଉଁ ବାହୁ ପ୍ରତି ମଧ୍ୟମା ଦିଆ ଅଙ୍କନ କରାହେଇଛି, କେଉଁ ବାହୁ ପ୍ରତି, ବିସି ବାହୁ ପ୍ରତି ହେଇଛି, ତେଣୁ ବିସିର ଦୈର୍ଘ୍ୟ ଦିଆଯାଇନାହିଁ, ଯେକୌଣସି ଦୁଇଟା ବାହୁ ଦିଆହେଇଛି ଏବଂ ତୃତୀୟ ବାହୁ ପ୍ରତି ମଧ୍ୟମା ଦିଆହେଇଛି। ତାହେଲେ ଦତ୍ତ ଅଛି ତିନୋଟି ଜିନିଷ। ପ୍ରଥମ କ'ଣ ଦିଆହେଇଛି ନା ଦିଆହେଇଛି ଦୁଇଟି ବାହୁ, ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଛି, ଏବଂ ଆଉ କ'ଣ ଦିଆଯାଇଛି ନା ତୃତୀୟ ବାହୁ ପ୍ରତି, ଯେଉଁ ଥାର୍ଡ ସାଇଡ଼ଟା ରହିଲା ତୃତୀୟ ବାହୁ ପ୍ରତି କ'ଣ ଦିଆହେଇଛି ନା ମଧ୍ୟମା ଦତ୍ତ ଅଛି। ଦୁଇଟି ବାହୁ ଏବଂ ଗୋଟେ ମଧ୍ୟମା ଦତ୍ତ ଥିଲେ ଆମେ କେମିତି ଅଙ୍କନ କରିବା ଦେଖିବା। ମୁଁ ତାର ଗୋଟେ ଚିତ୍ର କରିଦେଇଛି, ଦେଖ ବିଶ୍ଳେଷଣ ଚିତ୍ର ଗୋଟେ। ଏ ବି ସି ତ୍ରିଭୁଜରେ ଯଦି ତ୍ରିଭୁଜ ଏ ବି ସି କୁହାଯାଏ, ତାହେଲେ ତ୍ରିଭୁଜ ଏ ବି ସିରେ ତତ୍ତ୍ୱ ଅଛି କ'ଣ ନା ଏ ବି ଦିଆହେଇଛି, ଏ ବି ଇଜ୍ ଇକ୍ୱାଲ୍ ଟୁ ଦିଆହେଇଛି, ଗୋଟେ ସେଣ୍ଟିମିଟର ଦିଆହେଇଥିବ। ଆଉ କ'ଣ ଦିଆହେଇଛି ନା ଏସିର ଦୈର୍ଘ୍ୟ ମଧ୍ୟ ଦିଆହେଇଛି। ଆଉ କ'ଣ ଦିଆହେଇଛି ନା ବି ସି ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ମଧ୍ୟ ଦତ୍ତ ଅଛି, ଯେଉଁଟାକ ଏମ୍। ଏଇ ତିନୋଟି ଜିନିଷ ଦତ୍ତ ଥିଲେ ଆମେ ତ୍ରିଭୁଜ ଏ ବି ସି କିପରି ଅଙ୍କନ କରିବା। ଦେଖ ଏକ୍ସରସାଇଜ୍ 6E ଏଇ ବେସ୍ର ନେଇ ମୁଁ ଗୋଟେ ନମ୍ବର କରିଦେଉଛି, ଯାହାକୁ ତୁମମାନେ ଦେଖିଲେ ତା'ପର ପ୍ରୋସିଜର ମଧ୍ୟ ତୁମେ ବୁଝିପାରିବ। ଦେଖ ମୁଁ ଏବେ କୋଶ୍ଚିନ୍ଟା ଲେଖିଦେଇଛି, ଏକ୍ସରସାଇଜ୍ 6E ଦୁଇ ନମ୍ବର କୋଶ୍ଚିନ୍ଟା ଅଛି। ତ୍ରିଭୁଜ ଏ ବି ସିରେ ଏ ବି ଦେଇଦେଇଛି 7.5 cm, ଏ ସି ଦେଇଦେଇଛି 6.5 cm, ଏବଂ ଯେଉଁ ମଧ୍ୟମା ଦେଇଛି, ମଧ୍ୟମାର ନାଁ ଦିଆହେଇଛି ଏ ଏକ୍ସ, ଏ ଏକ୍ସ ଇଜ୍ ଇକ୍ୱାଲ୍ ଟୁ 6 cm ଦିଆହେଇଛି। ତ୍ରିଭୁଜଟା ଅଙ୍କନ କରିବା ପାଇଁ ପଡ଼ିବ। ଆମେ ପ୍ରଥମରୁ ଆଲୋଚନା କରିସାରିଛେ, ଯେତେବେଳେ ତ୍ରିଭୁଜ ଅଙ୍କନ କରାଯାଏ ତା'ର ବିଶ୍ଳେଷଣ ଚିତ୍ରଟା କରିବ। ତେଣୁ ମୁଁ ପ୍ରଥମେ ଗୋଟେ ବିଶ୍ଳେଷଣ ଚିତ୍ର କରୁଛି। ଦେଖ ମୁଁ ଗୋଟେ ଏ ବି ସି ତ୍ରିଭୁଜ ଅଙ୍କନ କରିବି, ମୁଁ ଅଙ୍କନ କଲି ଏ ବି ସି ତ୍ରିଭୁଜ, ତା'ର ନାଁ ଦେଲି ଏ ବି ସି। ଏ ବି ସି ତ୍ରିଭୁଜରେ ସେ ଦେଇଛି ଏ ବି 7.5, ମୁଁ ଏଠି ଲେଖିଲି ଏ ବି 7.5 cm, ଏ ସି ଦେଇଛି 6.5, ତେଣୁ ଲେଖିଲି 6.5 cm, ଏ ଏକ୍ସ ମଧ୍ୟମା, ତା ଅର୍ଥ ଶୀର୍ଷବିନ୍ଦୁ ଏ ରୁ ବି ସି ବାହୁର ମଧ୍ୟବିନ୍ଦୁକୁ ଯେଉଁ ବିନ୍ଦୁ ହେଇଛି ତା ନାଁ ଦିଆହେଇଛି ଏକ୍ସ, ତା ଅର୍ଥ ନିଶ୍ଚିନ୍ତରେ ଏଇଟା ମଧ୍ୟବିନ୍ଦୁ, ଏବଂ ଏ ଏକ୍ସ ଦିଆଯାଇଛି। ତେଣୁ ଏ ଏକ୍ସର ଦୈର୍ଘ୍ୟ କେତେ ନା ଏ ଏକ୍ସର ଦୈର୍ଘ୍ୟ ହେଉଛି 6 cm। ଆମର ଏଇ ତିନୋଟି ଜିନିଷ ଦତ୍ତ ଅଛି, ଆମେ ଏବେ ତ୍ରିଭୁଜ ଅଙ୍କନ କରିବା। ବିଶ୍ଳେଷଣ ଚିତ୍ରକୁ ଦେଖିସାରିଲା ପରେ ଆମେ କ'ଣ କରିବା, ଅଙ୍କନଟା ଷ୍ଟାର୍ଟ କରିବା। ମୁଁ ଏବେ ଅଙ୍କନ ପ୍ରଣାଳୀ କହି ଅଙ୍କନଟି କରୁଛି, ଦେଖ କେମିତି କରାଯାଉଛି। ଦେଖ ଏଇଟା ଆମେ ସବୁଠୁ ସିମ୍ପୁଲ ପ୍ରଣାଳୀରେ ଦୁଇଟି ପ୍ରଣାଳୀ ଅଛି କରିବାର, ମୁଁ ଗୋଟିଏ ପ୍ରଣାଳୀ କହିଦେଉଛି, ବହୁତ ସହଜିଆ ପ୍ରଣାଳୀଟି। ପ୍ରଥମେ ଦେଖିବା ମଧ୍ୟମା ଯେଉଁଟା ଦିଆହେଇଛି, ମଧ୍ୟମର ନାଁ କ'ଣ ଏ ଏକ୍ସ, ତେଣୁ ମୁଁ କ'ଣ କରିବି ଗୋଟେ ସିଧା ଗୋଟେ ସରଳ ରେଖା ଗୋଟେ ଟାଣିଦେବି, ଏବଂ ଏ ଯେଉଁ ସରଳରେଖା ଟାଣିବି ଗୋଟାଏ ବିନ୍ଦୁ ତା ଦେହରେ ଏ ବୋଲି ଦେବି, ଯେହେତୁ ଶୀର୍ଷ ବିନ୍ଦୁ ତୁମ ବିଶ୍ଳେଷଣ ଚିତ୍ରରେ ଏ ଅଛି। ଏଠି ଏ ଏକ୍ସର ଦୈର୍ଘ୍ୟ କେତେ ଦିଆହେଇଛି 6 cm, ଯେତିକି ଦୈର୍ଘ୍ୟ ଦିଆଯାଇଥିବ ତା'ର 2 ଗୁଣ ଟାଣିବ, ମାନେ 6 cm ଯଦି ଅଛି ମଧ୍ୟମା, ମଧ୍ୟମାର 2 ଗୁଣ ଅଙ୍କନ କରିବା, ତା ଅର୍ଥ ଏଇଟା ହେବ କେତେ ନା 12 cm ଆମେ କାଟିବା। ଏବେ ମୁଁ କ'ଣ କଲି ନା ସରଳରେଖା ଯେଉଁ ନେଇଛି ଏ ବିନ୍ଦୁ ରଖିଲି, ଏ ବିନ୍ଦୁରୁ ମୁଁ କ'ଣ କଲି ନା 12 cm କାଟି ତା ନାଁ ମନେକର ଦେଲି ଏମ୍, ଏ ଏମ୍ ଦେଲି। ଏବେ ଏ ଏମ୍ର ଦୈର୍ଘ୍ୟ କେତେ 12 cm ବୋଲି ଆମେ ଜାଣିଲେ। ଏବେ କ'ଣ କରିବା, 12 cm ପାଇଗଲେ ଏମ୍ର ମଧ୍ୟମାର 2 ଗୁଣ। ଏବେ ଦେଖ ବିଶ୍ଳେଷଣ ଚିତ୍ରକୁ, ଏ ବିନ୍ଦୁରୁ ଗୋଟିଏ ବାହୁର ନାଁ ହେଉଛି ଏ ବି, ଏ ବିନ୍ଦୁରୁ ଆଉ ଗୋଟିଏ ବାହୁର ନାଁ ହେଉଛି ସି, ଏ ସି। ତେଣୁ ମୁଁ ଏ ବି ଦେଇଛି 7.5 cm, ଏ ବିନ୍ଦୁରୁ 7.5 cm କମ୍ପାସ୍ର ନେବା,
କମ୍ପାସ୍ ଏବଂ ସ୍କେଲ୍ ସାହାଯ୍ୟରେ ମୁଁ କ'ଣ କଲି ନା 7.5 centimeter ରଖି ମୁଁ ଏ ବିନ୍ଦୁରୁ କାଟିବି। ଏବେ ଏ ବିନ୍ଦୁରୁ 7.5 centimeter ଗୋଟେ ଚାପ କାଟିଲି। ଏ ଚାପର ଦୈର୍ଘ୍ୟ କେତେ ମାପିଦେଲି ଆଗ, ଏ ବିନ୍ଦୁରେ କମ୍ପାସ୍ ରଖି କାଟିଲି, 7.5 centimeter ଚାପ କଟା ହେଲା। ଏବଂ ଯେଉଁ ଦେଇଛି ଏସି ବାହୁର ଦୈର୍ଘ୍ୟ କେତେ ହେଇଛି, 6.5। ଏମ୍ ବିନ୍ଦୁରୁ କେଉଁ ବିନ୍ଦୁ ରଖିଲି, ଏ ବିନ୍ଦୁରୁ କାଟିଥିଲି 7.5, ଏବଂ ଏମ୍ ବିନ୍ଦୁରୁ କାଟିବି କେତେ ନା 6.5। 6.5 centimeter ଆଉ ଗୋଟେ ଚାପ କାଟିବି। ଏମାନେ ପରସ୍ପରକୁ ଯେଉଁଠି ଛେଦ କରିବେ ତାକୁ ଯୋଗ କରିଦେବେ। ଓକେ, ଏବଂ ଏ ବିନ୍ଦୁର ନାଁ କ'ଣ ଦିଆଯିବ ନା ପ୍ରଥମେ ଦେଖୁଛ, ଏଉଠୁ ଏଇ ପର୍ଯ୍ୟନ୍ତ ମୁଁ କ'ଣ ନେଇଥିଲି 7.5, ତେଣୁ ସେ ବିନ୍ଦୁର ନାଁ ହେଇଗଲା ସି। ଏବେ ଏସିଟା ବି 7.5 ଆମେ ନେଇଥିଲେ, ପ୍ରକୃତରେ 7.5 ବି ପାଇଗଲେ। ଏବେ ଆସିଲା ସି ବିନ୍ଦୁ ମିଳିଗଲା, ଆଉ ଗୋଟେ ରହିଲା କେତେ ନା ବି ବିନ୍ଦୁ ମିଳିବା ଦରକାର। ଏବେ ଦେଖିବା ଏ ଯେଉଁ ଏ ଏମ୍ ଯେଉଁ ନେଇଛେ ତା'ର ବିପରୀତ ପାର୍ଶ୍ୱକୁ ଲକ୍ଷ୍ୟ କର, ଏପଟେ ସି ରହିଲା, ଆମେ ବିପରୀତ ପାର୍ଶ୍ୱରେ ବି ଅଙ୍କନ କରିବା। ତେଣୁ ଏ ବିନ୍ଦୁରୁ ଉପରକୁ ଏସି ମୁଁ ଫାଷ୍ଟ କାଟିଥିଲି, ଏବେ କ'ଣ କରିବି ନା ସେଇ ଏ ବିନ୍ଦୁରୁ ଏବିର ଦୈର୍ଘ୍ୟ ଯେତିକି ଦିଆହେଇଥିଲା, ଏବିର ଦୈର୍ଘ୍ୟ କେତେ ଦିଆହେଇଥିଲା ନା 6.5 centimeter, ଏଠି 6.5 ଦେଖାହେଉଛି। ତେଣୁ ଏ ବିନ୍ଦୁରୁ ରଖି 6.5 centimeter ଗୋଟେ ଆର୍ କାଟିଦେଲି, ଗୋଟେ ଚାପ କାଟିଦେଲି, ସ୍କେଲ୍ରୁ ମାପିକି କେତେ କାଟିବି ଏଇଟା 6.5। ଏବଂ ଏମ୍ ବିନ୍ଦୁରୁ ଓଲ୍ଟାଟା କାଟିବି, ଇଠି କାଟିଥିଲି 7.5, ଇଠି କାଟିଥିଲି 6.5, ଏପଟେ କିନ୍ତୁ କ'ଣ କଲି ଏ ବିନ୍ଦୁରୁ 6.5 କାଟିବି, ଏମ୍ ବିନ୍ଦୁରୁ କାଟିବି କେତେ 7.5 centimeter କାଟିବି। ଏମ୍ ବିନ୍ଦୁରୁ କମ୍ପାସ୍ରୁ ମନେ ରଖି 7.5 centimeter ଚାପ କଟାଯିବ। କଟାଲା ପରେ ଯେଉଁ ବିନ୍ଦୁ ପାଇଲି ତା'ର ମୁଁ ନାଁ ଦେବି କେତେ, ବି ବୋଲି ଦେବି। କାରଣ ଦେଖ ମୁଁ ଏକୁ ଯେତେବେଳେ ଯୋଗ କରିଦେବି ଆଧିରେ ନିଶ୍ଚିନ୍ତରେ ଏ ବି ରେଖାଖଣ୍ଡ ପାଇଗଲି। ଏ ବି ରେଖାଖଣ୍ଡ ଆମର 6.5 ଦେଇଥିଲା, ଯାହାକି ମୁଁ ପ୍ରଥମରୁ ଏ ବିନ୍ଦୁରୁ 6.5 କାଟିଛି। ଏବେ ତୁମର କ'ଣ ହେଲା ନା ସିକୁ ବି ସହିତ ଯୋଗ କରିଦେବ। ଓକେ, ଏବଂ ଯେଉଁଟା ପାଇଲେ ଯେଉଁ ଏ ଛେଦ ବିନ୍ଦୁ ଯେଉଁଟା ପାଇଲେ ତା'ର ନାଁ ହେଲା ଏକ୍ସ। ଏବେ ଦେଖ ତ୍ରିଭୁଜ ଏ ବି ସି ଅଙ୍କନ ହେଇଗଲା, ଏବଂ ଏ ଏକ୍ସ ମଧ୍ୟମ ଅଟୋମେଟିକାଲି ତୁମର ହେଇଯାଇଥିବ କେତେ ନା 6 centimeter ହେଇଯାଇଥିବ। କାହିଁକି ନା ତୁମର ବି ସି ଏକ୍ସ ଯେତିକି ବି ଏକ୍ସ ସେତିକି ହେଇଯିବ, ଏଇଟା 12 centimeter ଅଧା 6 centimeter ହେଇଯାଇଥିବ। ଏଇଟା ହେଲା ଅଙ୍କନ ପ୍ରୋସିଜର, ବହୁତ ସହଜ ପ୍ରଣାଳୀ। ଏବେ ଦେଖ ଆମେ ଯେଉଁ ମୁଁ ତୁମ ପ୍ରୋସିଜରଟା କହିଦେଲି, ଆଉଥରେ ମୁଁ ଟିକେ କହିଦେଉଛି ଖାଲି। ମଧ୍ୟମର 2 ଗୁଣ ନେଇଯିବା, ଏ ବିନ୍ଦୁରୁ ଏସିର ଦୈର୍ଘ୍ୟ ଯେତିକି ଫାଷ୍ଟ କାଟିଲି, ଏମ୍ ବିନ୍ଦୁରୁ ଯେଉଁଟାକ ଏବିର ଦୈର୍ଘ୍ୟ ଏମ୍ ବିନ୍ଦୁରୁ କାଟିଲି, ଏପଟେ 7.5, ଏଠି 6.5 ସି ବିନ୍ଦୁ ପାଇଲି। ଜଷ୍ଟ ଓଲ୍ଟାଟା, ଏ ବିନ୍ଦୁରୁ କାଟିଲି 6.5, ଏମ୍ ବିନ୍ଦୁରୁ କାଟିଲି 7.5, ତେଣୁ ବି ବିନ୍ଦୁ ପାଇଲି। ଏବେ ବି ସିକୁ ଯୋଗ କରିଦେବା, ଏବଂ ଯେଉଁ ବିନ୍ଦୁଟି ପାଇଗଲି ତା ନାଁ ଏକ୍ସ ଦେଇଦେବ। ଏବେ ଏ ବି ସି ତ୍ରିଭୁଜ ଅଙ୍କନ ହେଇଗଲ। ଦେଖ ମୁଁ ସେକେଣ୍ଡ ପ୍ରଣାଳୀଟା କହିବା ପାଇଁ ଯାଉଛି। ସେକେଣ୍ଡ ପ୍ରଣାଳୀ ପାଇଁ କ'ଣ କରିବ ନା ଏକା ପ୍ରୋସିଜିଓର, ମଧ୍ୟମ ଯେଉଁ ଦିଆହେଇଛି ମଧ୍ୟମର 2 ଗୁଣ ଅଙ୍କନ କରିବା। ମୁଁ ଏ ବିନ୍ଦୁରୁ ମଧ୍ୟମର 2 ଗୁଣ 12 centimeter ନେଇଯାଇଛି। 12 centimeter ନେଇସାରିଲା ପରେ କ'ଣ କଲି ନା ମଧ୍ୟମକୁ ମୁଁ ସମଦ୍ୱିଖଣ୍ଡ କରିଦେଲି। ଆମେ ସମଦ୍ୱିଖଣ୍ଡ କରିଦେଲା ପରେ ଆମେ ନିଶ୍ଚିନ୍ତ ଭାବରେ ପାଇଯିବା ଯେଉଁ ବିନ୍ଦୁଟି ସେଇଟା ହେଇଯିବ କେତେ ନା ଏକ୍ସ ବିନ୍ଦୁ ହେଇଗଲା। ଆମେ ଜାଣିଛେ ଏଇଟା 12 centimeter ନେଇଥିଲୁ, ତେଣୁ 6 centimeter ଆମେ ପାଇଗଲେ। ତା'ପରେ କ'ଣ କରିବା ନା ସେମ୍ ପ୍ରୋସିଜିଓର, ପ୍ରଥମେ ଏ ବିନ୍ଦୁରୁ ମୁଁ ଯେଉଁ 7.5 centimeter ଗୋଟେ ଚାପ କାଟିବି, ଏବଂ ଏମ୍ ବିନ୍ଦୁରୁ 6.5 centimeter ଆଉ ଗୋଟେ ଚାପ କାଟିବି। ସେମାନେ ପରସ୍ପରକୁ ଯେଉଁଠି ଛେଦ କଲେ ଆମେ ଜାଣିଛେ ସେ ବିନ୍ଦୁର ନାଁ ଯାହା ହେଉଥିଲା ସି। ପ୍ରଥମ ପ୍ରୋସିଜିଓରେ ସେଇଆ ହେଉଥିଲା ସି ହେଉଥିଲା, ଏଠି ମଧ୍ୟ ସି ପାଇଗଲି। ଏବେ ସି ବିନ୍ଦୁ ପାଇଯାଇଛେ, ଏବେ ଏକୁ ସି ସହିତ ଯୋଗ କରିଦେବି। ଏବେ ଦେଖ ମୁଁ କ'ଣ କଲି ନା ଏକୁ ସି ସହିତ ଯୋଗ କରିଦେଇଛି। ଏବେ ଦେଖୁଛ ଯେଉଁ ଏକ୍ସ ବିନ୍ଦୁଟା ଅଛି ଏବଂ ସି ବିନ୍ଦୁଟା ଅଛି, ଏବେ ସି ଏକ୍ସକୁ ଯୋଗ କରିକି ବଢ଼େଇଦେବା, ସି ଏକ୍ସକୁ ଯୋଗ କରିକି ଆଗକୁ ବଢ଼େଇଦେବା। ଓକେ, ତେଣୁ ମୁଁ ସି ଏକ୍ସକୁ ଯୋଗ କରି ବଢ଼େଇଦେଲି। ଯେହେତୁ ଆମେ ଜାଣିଛେ ଏକ୍ସଟା ହେଉଛି ମଧ୍ୟମା, ତାହେଲେ ଆମେ ଜାଣିଛେ ସି ଏକ୍ସ ଯେତିକି ବି ଏକ୍ସ ସେତିକି, ତେଣୁ ସି ବିନ୍ଦୁରୁ ସି ଏକ୍ସର ଦୈର୍ଘ୍ୟ ଯେତିକି, ଏଠି କମ୍ପାସ୍ରୁ ମନେ ରଖି ସି ଏକ୍ସର ଦୈର୍ଘ୍ୟ ମେଜରମେଣ୍ଟ କରି ସି ଏକ୍ସ ଯେତିକି ହେଇଛି ଏକ୍ସ ବିନ୍ଦୁରେ ରଖି ଏପଟୁ କ'ଣ କଲି ସେତିକି କାଟିଦେଲି। ସି ଏକ୍ସର ଦୈର୍ଘ୍ୟ ଯେତିକି ଏପଟକୁ ଏକ୍ସ ଏପଟୁ ଦୈର୍ଘ୍ୟଟା କାଟିଦେଲି, ଏବଂ ଯେତିକି ପାଇଲି ତା ନାଁ ମୁଁ ଦେଲି କ'ଣ, ବି। ଏବେ ଦେଖ ଏ ବିନ୍ଦୁ ବି ବିନ୍ଦୁ ସି ବିନ୍ଦୁ ମିଳିତ ହେଇଗଲା। ଏବେ ଏକୁ ବି ସହିତ ଯୋଗ କରିଦେଲେ ଆମେ ଏ ବି ସି ତ୍ରିଭୁଜ ପାଇଗଲେ।
ଏବେ ଆମର ଏ ବି ସି ତ୍ରିଭୁଜ ଅଙ୍କନ ହୋଇଯାଇଛି ଏବଂ ଏ ଏକ୍ସ ମଧ୍ୟ ମଧ୍ୟ ହେଇ ଏ ଦୁଇଟି ପ୍ରୋସିଜିଓର ଦୁଇଟା ପ୍ରୋସିଜିଓରେ ଯେକୌଣସି ପ୍ରୋସିଜିଓରେ ତୁମେ ଅଙ୍କନ କରିପାରିବ। ଇଏ ହେଲା ମଧ୍ୟମା ଏବଂ ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା। ପିଲାମାନେ ଯେଉଁ ଅଙ୍କନ ପ୍ରଣାଳୀ ବିଷୟରେ ଆଜି ଆଲୋଚନା କଲି ଏକ୍ସରସାଇଜ୍ ସିକ୍ସ ଇଟା ଆଉ ଗୋଟେ ଅଙ୍କନ ମଧ୍ୟ ଅଛି ଯେଉଁଟା ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ଏବେ ଯେଉଁ ବିଷୟରେ ଆଲୋଚନା କଲି ତୁମେ ଏକ୍ସରସାଇଜ୍ ସିକ୍ସ ଇଏର 2 number, 4 number, 5 number, 6 number, 7 number ଏବଂ 9 number ତୁମମାନେ କରିପାରିବ। ଏତିକି ତୁମମାନେ କରିଥିବ ଆମେ ନେକ୍ସଟ ଭିଡ଼ିଓ ଯେତେବେଳେ ଆଲୋଚନା କରିବା। ଆଉ ରେଷ୍ଟ ଯେଉଁ ନମ୍ବର ଗୁଡ଼ା ରହିଲା 1 number 10 number ଭିତରେ ଆଉ ଯେଉଁ କ୍ୱେଶ୍ଚନ ଗୁଡ଼ା ରହିଲା ତାକୁ ତୁମେ କରିପାରିବ। ତେଣୁ ତୁମମାନେ ଏଇ 6 ଅଙ୍କନ ତୁମମାନେ ପ୍ରାକ୍ଟିସ୍ କରିବ ଯାହାକୁ ମୁଁ 2 number ଅଲରେଡ଼ି କରିଦେଇଛି। ଅଲଗା ଯେଉଁ 5 number ଅଛି ତୁମମାନେ କରିବ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏବଂ ଯଦି ତୁମମାନେ ସବସ୍କ୍ରାଇବ୍ କରିନ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ବକ୍ସକୁ କ୍ଲିକ୍ କରିବ ଏବଂ ସେୟାର ମଧ୍ୟ କରିବ ଯାହାଦ୍ୱାରା ତୁମର ସାଙ୍ଗମାନେ ମଧ୍ୟ ଏ ଭିଡ଼ିଓ ବିଷୟରେ ଜାଣିପାରିବେ। ଏବଂ ଯାହା ଅଛି ୟୁଟ୍ୟୁବରେ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଦିଆଯାଇଛି ତୁମେ ସବସ୍କ୍ରାଇବ୍ କଲେ ସେ ସବୁ ଭିଡ଼ିଓକୁ ତୁମମାନେ ଦେଖିପାରିବ ଏବଂ ଘରେ ରହିବ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ି ଭଲସେ କରିବ। ରହିଲି, ଧନ୍ୟବାଦ।